10 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ ଲଜ୍ଜା ସଦର ଥାନାରେ 3 ଅଭିଯୁକ୍ତ ନାବାଳକ ଅଟକ ହାଇକୋର୍ଟ ଗଲା କୋଟିଆ ପ୍ରସଙ୍ଗ ଭାରତୀୟ ବିକାଶ ପରିଷଦ ପକ୍ଷରୁ କୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା ବଢ଼ୁଛି ସନ୍ଦେହ ନାବାଳକ ପୁଅର ବୟାନ ପରେ ବି କାହିଁକି ଚୁପ୍ ପୋଲିସ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଖସାଇବାକୁ ଷଡ଼ଯନ୍ତ୍ର ଅଭିଯୋଗ କଟକ ସନ୍ ହସ୍ପିଟାଲ ସାମୟିକ ବନ୍ଦ ଅଗ୍ନିକାଣ୍ଡ ଘଟଣାରେ ସନ୍ତୋଷଜନକ କାଗଜପତ୍ର ନ ମିଳିବାରୁ ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ମେଡିକାଲରେ ନଥିଲା ଫାୟାର ସେଫ୍ଟି ଲାଇସେନ୍ସ କୋଟିଆ ଅଭିମୁଖେ ରାଜ୍ୟ ବିଜେପି ଟିମ୍ ସ୍ଥିତି ସମୀକ୍ଷା କରିବେ 10 ଜଣିଆ ପ୍ରତିନିଧି ଦଳ କୋଟିଆବାସୀଙ୍କ ଭାବାଗତ ସମ୍ପର୍କକୁ ସୁଦୃଢ଼ କରିବା ଲକ୍ଷ୍ୟ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ହିମସ୍ଖଳନର 3 ଦିନ ପରେ ବି ଉତ୍ତରାଖଣ୍ଡରେ ସ୍ୱାଭାବିକ ହୋଇନି ସ୍ଥିତି ଏବେ ସୁଦ୍ଧା 32 ମୃତଦେହ ଉଦ୍ଧାର 197 ନିଖୋଜ ତପୋବନ ଟନେଲରେ ରେସ୍କ୍ୟୁ ଅପରେସନ ଜାରି ଏବଂ ଗ୍ୟାରେଜରେ ଜଳିଗଲା 4 ବସ୍ ସହ ସ୍କର୍ପିଓ ଭଦ୍ରକ ଡାହାଣୀ ଗଡ଼ିଆ ଛକ ନିକଟରେ ଅଗ୍ନିକାଣ୍ଡ 3 ଘଣ୍ଟାର ପ୍ରୟାସ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ